ଝାରସୁଗୁଡ଼ାରେ ଟ୍ରାଫିକ୍ ବ୍ୟବସ୍ଥା ବିପର୍ଯ୍ୟସ୍ତ। ଜବରଦଖଲକାରୀଙ୍କ କବ୍ଜାରେ ରାସ୍ତା। ସପିଂ ମଲ୍ର ପାର୍କିଂକୁ ନେଇ ଲୋକେ ଅତିଷ୍ଠ। ପାର୍କିଂ ନିୟମକୁ ଫୁ କରି ଉଡ଼ାଇ ଦେଇଛନ୍ତି ମଲ୍। ଶିଳ୍ପନଗରୀ ଝାରସୁଗୁଡ଼ାର ସବୁଠୁ ବଡ଼ ସମସ୍ୟା ହେଲା ଟ୍ରାଫିକ୍। ଛୋଟ ସହରକୁ ଗାଡ଼ି ମୋଟର ଅଧିକା, କେହି କେଉଁଠି ମାରୁନାହାନ୍ତି, ଯିଏ ଯେଉଁଠି ପାଇଲା ଗାଡ଼ି ରଖିଦେଉଛି, ସେଥିପାଇଁ ଯିବା ଆସିବାରେ ହେଉଛି ଅନେକ ଅସୁବିଧା। ଶିଳ୍ପନଗରୀ ଝାରସୁଗୁଡ଼ା ଖଣି ଓ କଳକାରଖାନା ଥିବା ଏହି ସହରରେ ଗଢ଼ି ଉଠୁଛି ଛୋଟ ବଡ଼ ସପିଂ ମଲ୍, କିନ୍ତୁ ମଲ୍ରେ ପାର୍କିଂ ପାଇଁ ନାହିଁ ବ୍ୟବସ୍ଥା। ମଲ୍କୁ ଆସୁଥିବା ଲୋକେ ରାସ୍ତା ଉପରେ ଗାଡ଼ି ପାର୍କିଂ କରୁଛନ୍ତି, ଫଳରେ ଯାଆସ୍ତାରେ ଲୋକେ ସମସ୍ୟାରେ ପଡ଼ୁଛନ୍ତି। ଅନେକ ସମୟରେ ଲୋକେ ଟ୍ରାଫିକ୍ରେ ଫସି ରହୁଛନ୍ତି। ଏପରିକି ସହରରେ ଟ୍ରାଫିକ୍ ସିଗ୍ନାଲ କାମ କରୁନଥିବା ବେଳେ ଲୋକେ ମନଇଚ୍ଛା ଯାଆସ କରୁଛନ୍ତି। ଯେତେବେଳେ ଶିଳ୍ପନଗରୀ ହେଲା ସେହି ସମୟରେ ଏହାର ଆକ୍ଚୁଆଲି ପ୍ଲାନିଂ ହେବାର ଥିଲା, ଯେଉଁ ପାର୍କିଂ ପ୍ଲେସ୍ର ବ୍ୟବସ୍ଥା ନାହିଁ। ଝାରସୁଗୁଡ଼ାରେ ଯଦି ପାର୍କିଂ ବ୍ୟବସ୍ଥା ହୋଇପାରନ୍ତା ତାହେଲେ ଟ୍ରାଫିକ୍ ଯେଉଁ ସୁବିଧା, ଟ୍ରାଫିକ୍ର ଯେଉଁ ବିଭିନ୍ନ ପ୍ରକାର ଅସୁବିଧା ରହୁଛି ସେଇଟା ସମାଧାନ ହୋଇପାରନ୍ତା। ପାର୍କିଂର ବ୍ୟବସ୍ଥା ନାହିଁ କେଉଁଠି ବି, ଯେଉଁ ସପିଂ ମଲ୍ ତିଆରି ହେଲା ସେଠି ଟ୍ରାଫିକ୍ ପାର୍କିଂ କେମିତି ହେବ ତା'ର ବି ବ୍ୟବସ୍ଥା ହେଉନି, ସେଇଥିପାଇଁ ଜାମ୍ ରହୁଛି, ପାର୍କିଂ ହୋଇପାରୁନି ଗାଡ଼ି ଗୁଡ଼ାକ, ଆଉ ପାର୍କିଂ ବ୍ୟବସ୍ଥା ବି କରାଯିବା କଥା। ସହରର ମୁଖ୍ୟ ରାସ୍ତା ପ୍ରଶ୍ନ ପଣ୍ଡା ଛକ, କିଷାନ ଛକ, ବସ୍ଷ୍ଟାଣ୍ଡ ଛକ ଓ ଷ୍ଟେସନ ଛକର ଟ୍ରାଫିକ୍ କଣ୍ଟ୍ରୋଲ କରୁଛନ୍ତି ଜଣେ କନଷ୍ଟେବଲ। ଗାଡ଼ି ମୋଟର ସଂଖ୍ୟା ବଢ଼ୁଥିବା ବେଳେ ଟ୍ରାଫିକ୍ ସମସ୍ୟା ଚିନ୍ତାଜନକ ହୋଇଛି। ଅନ୍ୟପଟେ ହେଲମେଟ୍ ଚେକିଂରେ ବ୍ୟସ୍ତ ରହୁଛି ପୋଲିସ। ରେରା ପରମିସନ ବେଲେ ଯେଉଁ ଜଣେ କନଷ୍ଟ୍ରକ୍ସନ୍ଟେ କରିବ, ରେରା ପରମିସନ ବେଲେ ସବୁବେଳେ ପାର୍କିଂ ଇନକ୍ଲୁଡିଂ ଥାଏ। ତାହେଲେ ଯଦି ସେମାନେ ପାର୍କିଂ ଯଦି ରୋଡ଼କୁ ମଧ୍ୟ ରାସ୍ତାକୁ ଯଦି ପାର୍କିଂ ଭଳି ୟୁଜ୍ କରିବେ ତାହେଲେ ତ ଅତି ଏଇଟା ଅତି ନିନ୍ଦନୀୟ କଥା, ଯେ ସେମାନେ ଇମିଡ଼ିଏଟଲି ଦେଡ୍ ସୁଡ଼୍ ଟେକ୍ ଏନି ଡ୍ରାଷ୍ଟିକ୍ ଆକ୍ସନ୍ ଆଗେନ୍ଷ୍ଟ ଇଟ୍, ଦେନ୍ ୱି ୱିଲ୍ ବି ଭେରି ଓବ୍ଲାଇଜ୍ ଟୁ ଆୱାର ଏସ୍ପି ସାହେବ ଆଣ୍ଡ କଲେକ୍ଟର ସାହେବ। ଆମର ଟ୍ରାଫିକ୍ ଯେଉଁ ଅଛନ୍ତି, ଟ୍ରାଫିକ୍ ଇନଚାର୍ଜକୁ ବି ଏବଂ ଲୋକାଲ୍ ଆଇଏସିକୁ ବି ଆମେ ଆଦେଶ ଦେଉଛୁ, ସେମାନେ ଦେଖିବେ ରେଗୁଲାରଲି, ସେଇଟା ଟିକେ ଚେକ୍ କରିବେ ଏବଂ ଯିଏ ମାଲିକକୁ ତାଗିଦ କରିବେ ଯେମିତି ତାଙ୍କର ଲୋକ ଦେଇକରି ଯେମିତି ଟ୍ରାଫିକ୍ ଜାଗାରେ ହିଁ ସେମାନେ ତାଙ୍କର ଲୋକମାନେ ପାର୍କିଂ କରିବେ। କେବେ ସୁଧୁରିବ ଝାରସୁଗୁଡ଼ା ସହରର ଟ୍ରାଫିକ୍ ବ୍ୟବସ୍ଥା, ଏଥିପାଇଁ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ପଦକ୍ଷେପ ନିଆଯିବା ଜରୁରୀ ହୋଇପଡ଼ିଛି। ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ୍ ବାପି ଦଳାଇଙ୍କ ସହ ପ୍ରକାଶ ରଣାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।